ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ନିଶାର୍ଥରେ ଗର୍ଜନ ଛାଡ଼ୁଥାଏ ଆକାଶ ଘୋଟି ରହିଥାଏ କଳାହାଣ୍ଡିଆ ମେଘ ବିଜୁଳି ଘଡ଼ଘଡ଼ି କମ୍ପନରେ ଧରୁଥାଏ ଚତୁର୍ଦ୍ଦିକ ପ୍ରବଳ ପ୍ରତାପୀ ଅତ୍ୟାଚାରୀ କଂସ ମହାରାଜର କାରାଗାରରେ ପିତା ବସୁଦେବ ଓ ମାତା ଦେବକୀଙ୍କ କୋଳମଣ୍ଡନ କଲେ ସ୍ୱୟଂ ନାରାୟଣ ମଥୁରାରେ ଧରାବତରଣ କଲେ ଲୀଳାମୟ ଶ୍ରୀକୃଷ୍ଣ ଯାହାଙ୍କ ପାଦସ୍ପର୍ଶରେ ପବିତ୍ର ହୋଇଥିଲା ଧରା ଯାହାଙ୍କ ଲୀଳାରେ ଦୁଇଫାଳ ହୋଇଥିଲା ବନ୍ୟା ପ୍ଲାବିତା ଯମୁନା ଆଜି ତାଙ୍କରି ଝଲକ ଟିକେ ପାଇବାକୁ ବ୍ୟାକୁଳ ଭକ୍ତଗଣ ଶଙ୍ଖ ଚକ୍ର ଗଦା ପଦ୍ମଧାରୀଙ୍କ ବନ୍ଦନାରେ ନିମଗ୍ନ ହୋଇଛନ୍ତି ଭକ୍ତଗଣ ଦିଲ୍ଲୀରୁ ପଲ୍ଲୀ ସବୁଠି ମଥୁରା ବିହାରୀଙ୍କ ଧ୍ୟାନରେ ତଲ୍ଲୀନ ହୋଇଛନ୍ତି କୃଷ୍ଣ ଭକ୍ତ ଜନ୍ମଭୂମି ମଥୁରା ଲୀଳାକ୍ଷେତ୍ର ବୃନ୍ଦାବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ କୃଷ୍ଣ ଜନ୍ମର ଅଲୌକିକ ଘଟଣାବଳୀକୁ ନିଜ ଭିତରେ ଜାବୁଡ଼ି ଧରିଥିବା ମଥୁରାରେ ପହଞ୍ଚି ବାଳକୃଷ୍ଣଙ୍କ ଦର୍ଶନ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି ମନ୍ଦିର ପରିସରରେ ଆୟୋଜିତ ଏକ୍ ପେଟ୍ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଛନ୍ତି हृदय से बधाई देता हूं और प्रभु से ही कामना करता हूं सुख और समृद्धि उनकी कृपा से हमारे प्रदेश पर हमारे देश पर बरसता रहे और जिस धर्म के पथ का अनुसरण करने जिस सत्य और न्याय की स्थापना का संदेश उन्होंने आज से 5000 वर्ष पूर्व दिया था हम उस मार्ग का अनुसरण करते हुए लोक मंगल के और राष्ट्र मंगल के इस अभियान के प्रति पूर्ण समर्पण भाव के साथ कार्य कर सके इसके लिए आप सबके प्रति मैं हृदय से एक बार फिर से बधाई देता हूं प्रभु से कामना करता हूं कि आपको इतनी शक्ति दे कि आपका व्यक्तिगत जीवन पारिवारिक जीवन सामाजिक और राष्ट्रीय जीवन मंगल में हो सभी दूर दूर से श्रद्धालु आए हैं उन सभी को हम मथुरावासी तहे दिल से स्वागत करते हैं वो हमारे मथुरा में आए और हमारे लाला के जन्म की बधाई भी पाके और सारी मनोकामना पूर्ण करके जाए दिल्ली रो इस्कन मंदिर समेत अन्य कृष्ण मंदिर गुजरात रो द्वारिका स्थित श्री कृष्ण मंदिर हैदराबाद ग्वालियर रो राजकोट ଏମିତି ଦେଶର କୋଣ ଅନୁକୋଣରେ କୃଷ୍ଣ ନାମ ସଂକୀର୍ତ୍ତନରେ ମଜିଛନ୍ତି ଭକ୍ତ ରାଜକୋଟରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି ସବୁଠୁ ବଡ଼ ଉତ୍ସବ କେନ୍ଦ୍ରମନ୍ତ୍ରୀ ଓ ବହୁ ସେଲିବ୍ରିଟି ମନ୍ଦିର ଯାଇ କୃଷ୍ଣ ଭଗବାନଙ୍କ ଆଶିଷ ଲୋଡ଼ିଛନ୍ତି ଭଗବାନ ଶ୍ରୀକୃଷ୍ଣ ଇତନି ସୁନ୍ଦର ମୂର୍ତ୍ତି ସାରେ ଆଭୂଷଣ ବି ମାଧବ ମହାରାଜ କେ ଦ୍ୱାରା ଦିଏ ଗଏ ଥେ ଇତନା ସୁନ୍ଦର चित्र हमें दिख रहा है ये सौभाग्य हम सब ग्वालियर वासियों का प्रफुल्लित हो उठा मैं अभिभूत हूँ और बहुत बहुत धन्यवाद देती हूँ प्रभु जी का कि इन्होंने ये मैं कहूँ कि मीडियम बने हैं जहाँ प्रभु के दर्शन आज हो सके आप सभी को जन्माष्टमी की बहुत बहुत शुभकामनाएं भगवान कृष्ण का जो जीवन है वो हमें धर्म कर्म और सेवा का महत्व सिखाता है ଓଡ଼ିଶାର କୋଣ ଅନୁକୋଣରେ ଦେଖିବାକୁ ମିଳିଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଝଲକ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ତ ଭକ୍ତଙ୍କ ପ୍ରବଳ ଭିଡ଼ ଖାରବେଳ ନଗରର ତ୍ରିନାଥ ମନ୍ଦିରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି ରାଜଧାନୀରେ ରାଧାକୃଷ୍ଣଙ୍କ ଦର୍ଶନ ଲାଗି ଲାଗିଛି ଗହଳି ଦହଳି ସେପଟେ ଅନୁକୂଳର ବିଭିନ୍ନ ମନ୍ଦିର ଓ ସ୍କୁଲରେ ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହି ଅବସରରେ ଅନୁକୂଳ ତୁଡ଼ୁକାରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ରାଧାକୃଷ୍ଣଙ୍କ ବେଶରେ ଥିବା ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ ଭଦ୍ରକ ଢେଙ୍କାନାଳ ବଲାଙ୍ଗୀର ବାରିପଦା ଆନନ୍ଦପୁରର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଉପଲକ୍ଷେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କୃଷ୍ଣ ପ୍ରେମରେ ଉବୁଟବୁ ସମସ୍ତେ କିଏ ଉପବାସ କରି ତ କିଏ ପୂଜାର୍ଚ୍ଚନା କରି ଅର୍ପଣ କରୁଛନ୍ତି ଭକ୍ତି ଅର୍ଘ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ ନନ୍ଦ ଉତ୍ସବ
ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।